କେତେ ସୁନ୍ଦର ଫୁଲ ହେଇଛି ପୁରା। ଲାଇଟ୍ ଲାଗିଛି ନା ବଢିଆ ସଜେଇଛନ୍ତି। ଏଇଟା କାଫେ ନା କଣ? ଯିବା ନ ଖାଇବା ଲାଭ ନାହିଁ, ଲାଭ ନାହିଁ। এইটা কোন ଆଉ ସେଇଟା কোন এইটা কোন ସେଇଟା কোন ডিসি না কোন ସେଇଟା কোন କ୍ୟାଫେ ସେଇଟା କ୍ୟାଫେ ସେ ଭିତରୁ ଯିବା ନା କୋନ? ହଁ 9D ସିନେମା। ଏ ଗେମ୍ ଖେଳୁଛନ୍ତି କି? ଛୋଟ ପିଲା ନା ଏଠି